ସ୍ୱାଗତିକା ମୁଁ ତୁମକୁ କିଛି କହିବା ପାଇଁ ଚାହେଁ। ସେ ଉତ୍ସାହର ସହ ବିକଳ ହୋଇ ଚାହିଁ ରହିଥିଲା ମୋ ମୁହଁକୁ, କିନ୍ତୁ ମୁଁ କହିପାରିଲିନି, କାରଣ ସେତେବେଳେ ମୋ ମନରେ ଉଠିଲା ଗୋଟାଏ ପ୍ରଶ୍ନ। ସ୍ୱାଗତିକା ଯଦି ମୋତେ ପ୍ରେମିକା ପରିବର୍ତ୍ତେ ଭଲ ବନ୍ଧୁ ହିସାବରେ ଦେଖୁଥିବ, ଆଉ ମୁଁ ସେ ବନ୍ଧୁତ୍ୱକୁ ପ୍ରେମର ରୂପ ଦେବା ପାଇଁ ଚାହୁଁଛି, ଏକଥା ଜାଣିଲା ପରେ ସେ ଯଦି ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରେ, ଆମ ବନ୍ଧୁତ୍ୱ ସବୁଦିନ ପାଇଁ ଭାଙ୍ଗିଯିବ। ଆମ ପ୍ରେମ କାହାଣୀ ଆରମ୍ଭ ହେଉ ହେଉ ସରିଯିବ। ତେଣୁ ମୁଁ ନୀରବ ରହିଲି। ମୋତେ ନୀରବ ରହିବା ଦେଖି ସ୍ୱାଗତିକା କହିଲା, ଆରେ ବାବା, କ'ଣ କହିବ ବୋଲି କହୁଥିଲ ପରା, କହୁନ? ମୁଁ କହିଲି, କେମିତି ଯେ କହିବି ସ୍ୱାଗତିକା, ମୁଁ ନିଜେ ବି ବୁଝିପାରୁନି। ତୁମେ ଯଦି ପ୍ରକୃତରେ ସେ କଥାଟିକୁ ଶୁଣିବା ପାଇଁ ଚାହୁଁଛ, ତେବେ ଏଇ ବହିଟା ନିଅ, ବହିଟା ପଢ଼ି ସାରି ମୋତେ ଫୋନ୍ କରିବ। ସ୍ୱାଗତିକା ପଚାରିଲା, ଏଇଟା କି ବହି? ମୁଁ କହିଲି, ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ଭଲ ଝିଅମାନେ ଭୁଲନ୍ତି ନାହିଁ। ବହିଟା ନେଇ ଅଭିମାନ କରି ଚାଲି ଯାଇଥିଲା ସ୍ୱାଗତିକା, ଆଉ ମୁଁ ଛଳ ଛଳ ଆଖିରେ ଅପଲକ ନୟନରେ ଚାହିଁ ରହିଥିଲି ତା ଯିବା ବାଟକୁ। କାରଣ କାଳେ ଯଦି ସ୍ୱାଗତିକା ଥରେ ଫେରି ଚାହିଁବ, କିନ୍ତୁ ସେ ଫେରି ଚାହିଁନଥିଲା। ତାପରେ ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ବିତିଥିଲା ସ୍ୱାଗତିକାର ଫୋନ୍ ଅପେକ୍ଷାରେ। 15 ଦିନ ପରେ ଦିନେ ସନ୍ଧ୍ୟାରେ ସ୍ୱାଗତିକାର ଫୋନ୍ ଆସିଲା। କିଛି ସମୟ ଏପଟ ସେପଟ କଥା ହେଇସାରିଲା ପରେ ସ୍ୱାଗତିକା କହିଲା, ମୁଁ ସେ ବହିଟା ପଢ଼ି ସାରିଛି ସୁଶାନ୍ତ, ଏଥର କୁହ କ'ଣ କହିବା ପାଇଁ ଚାହୁଁଥିଲ? ମୁଁ କହିଲି, ସ୍ୱାଗତିକା, ତୁମେ ଯଦି ମୋ ଜୀବନ ଉପନ୍ୟାସରେ ନାୟିକା ସାଜନ୍ତ, ତେବେ କେମିତି ହୁଅନ୍ତା? ସେ ନ ବୁଝିଲା ପରି ପୁଣି ପଚାରିଲା, କ'ଣ କହିବା ପାଇଁ ଚାହୁଁଛ ସୁଶାନ୍ତ? ମୁଁ ବୁଝିପାରୁନି। ମୁଁ ଡରି ଡରି କହିଲି, ସ୍ୱାଗତିକା, ସ୍ୱାଗତିକା, ଆଇ ଲଭ୍ ୟୁ। ସେ କହିଲା, କ'ଣ କହିଲା ଶୁଣିପାରିଲିନି। ମୁଁ କହିଲି, ଆଇ ଲଭ୍ ୟୁ। ସେ କହିଲା, ଟିକେ ଜୋରରେ କହିବ, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଠିକ୍ ସେ ଶୁଣାଯାଉନି। ମୁଁ ସେତେବେଳେ ଚିତ୍କାର କରି କହିଲି, ଆଇ ଲଭ୍ ୟୁ ସ୍ୱାଗତିକା, ଆଇ ଲଭ୍ ୟୁ, ଆଇ ଲଭ୍ ୟୁ। ସେ ଲାଜେଇ ଲାଜେଇ କହିଲା, ଆଇ ଲଭ୍ ୟୁ ଟୁ ସୁଶାନ୍ତ, ଆଇ ଲଭ୍ ୟୁ ଟୁ। ମୁଁ ଥିଲି ତା ପାଇଁ ବ୍ୟାକୁଳ, ଅତି ମାତ୍ରାର ବ୍ୟାକୁଳ, ତା ପ୍ରେମ ପାଇଁ, ତା ସ୍ନେହ ପାଇଁ, ତା ଭଲ ପାଇବା ପାଇଁ। କାହିଁକି କେଜାଣି ତା ସହିତ ଘଣ୍ଟା ଘଣ୍ଟା କଥା ହେବାକୁ, ତା ବିଷୟରେ ଘଣ୍ଟା ଘଣ୍ଟା ଭାବିବାକୁ, ତାର ଟିକେ ସାନ୍ନିଧ୍ୟ ପାଇବାକୁ ମୁଁ ପ୍ରକୃତରେ ଥିଲି ବହୁତ ବ୍ୟାକୁଳ, ଅତି ମାତ୍ରାରେ ବ୍ୟାକୁଳ। ବସ୍ଟି ପହଞ୍ଚି ସାରିଥିଲା ବାଙ୍ଗିରିପୋଷି। ଦେଖିଲି ବାଙ୍ଗିରିପୋଷି ହାଇସ୍କୁଲର କିଛି ପିଲାମାନେ ହାତରେ ବ୍ୟାନର ଆଉ ପ୍ଲାକାର୍ଡ ଧରି ଜୋର ଜୋରରେ ସ୍ଲୋଗାନ ଦେଇ ଚାଲିଛନ୍ତି। ଆମେ ସଭିଏ ଅଟୁ ଏକ, ଦୂରେଇ ଦିଅ ଭେଦ ଅଭାବ, ସଭିଙ୍କ ମନରେ ଗୋଟିଏ କଥା, ବିଲୋପ ହଉ ଜାତି ପ୍ରଥା, ସଭିଏ ଆମର ଭଉଣୀ ଭାଇ, ଛୁଆଁ ଅଛୁଆଁ ମାନିବା ନାହିଁ। ଏସବୁ ଶୁଣି ମୋ ମୁଣ୍ଡକୁ ପିତ ଚଢ଼ିଗଲା। ଭାବୁଥିଲି ବସ୍ରୁ ଓହ୍ଲେଇ ସିଧା ଯିବି ସେ ହାଇସ୍କୁଲ ସାର୍ଙ୍କ ପାଖକୁ, ଆଉ ଗୋଟେ ଶକ୍ତ ଚଟକଣା ଦେଇ କହିବି, ବନ୍ଦ କରନ୍ତୁ ଏସବୁ ମିଥ୍ୟା ପ୍ରହସନ। କାହିଁକି କରୁଛନ୍ତି ଏସବୁ? ଏସବୁ ମୂଲ୍ୟହୀନ, ଅର୍ଥହୀନ, କାରଣ ଏଭଳି ପ୍ରହସନ ଗାନ୍ଧୀ ଅମଳରୁ ଚାଲି ଆସିଛି। କିନ୍ତୁ କ'ଣ ଲାଭ ମିଳିଛି ଆମକୁ? କ'ଣ ସତରେ ପରିବର୍ତ୍ତନ ହେଇଯାଇଛି ଆମ ସମାଜ? କ'ଣ ସତରେ ଫେରି ଆସିଛି ନବରାଜ? ବନ୍ଦ କରନ୍ତୁ ଏସବୁ, ବନ୍ଦ କରନ୍ତୁ। ଯେଉଁ ପିଲା ଦିନେ ସାଇନ୍ସ ଏକ୍ଜିବିସନରେ ପରିବେଶ ସୁରକ୍ଷା ବିଷୟରେ ପ୍ରୋଜେକ୍ଟ କରି ପ୍ରାଇଜ୍ ପାଉଥିଲା, ସେଇ ପିଲା ତ ଆଜି ଇଞ୍ଜିନିୟର ହୋଇ ରାସ୍ତା ତିଆରି ଆଉ ପୋଲ ତିଆରି ନାଁରେ ଶହ ଶହ ଗଛ କାଟି ସଫା କରୁଛି। ସେତେବେଳେ କ'ଣ ତାର ମନେ ପଡ଼ୁନି ପରିବେଶ ସୁରକ୍ଷା କଥା? ଯେଉଁ ପିଲାମାନଙ୍କୁ ଆପଣ ତୃତୀୟ ଶ୍ରେଣୀରୁ ଶିଖାଉଛନ୍ତି ଦ୍ରୁତଗତି ମହାବିପତ୍ତି, କିନ୍ତୁ ସେଇ ଭିତରୁ କେତେଜଣ ପିଲା ବଡ଼ ହେଲା ପରେ ଧୀରେ ଗାଡ଼ି ଚଲାଉଛନ୍ତି? ଆଉ ରହିଲା ଭେଦଭାବ କଥା। ଜାତି ପ୍ରଥା ଓ ଭେଦଭାବ ଯଦି ଏମିତି ଭାଷଣ ଆଉ ସ୍ଲୋଗାନରେ ଲୋପ ପାଇଯାଆନ୍ତା, ତେବେ ମୋ ଭଳି ଶହ ଶହ ବିରହୀ ପ୍ରେମିକ ଦିନ ରାତି ବସି ଏମିତି ସ୍ଲୋଗାନ ଦିଅନ୍ତେ।
ବସ୍ ଆଗେଇ ଚାଲିଥିଲା ଘାଟି ରାସ୍ତାରେ। ମୁଁ ଚେଷ୍ଟା କରୁଥିଲି ମୋ ମନକୁ ଶାନ୍ତ କରିବାକୁ। ଶତ ଚେଷ୍ଟା ପରେ ବି ମୁଁ ପାରିଲିନି। କାରଣ ଏ ଜାତି ପ୍ରଥା କାଳ ସର୍ପ ସଜି ଦଂଶନ କରୁଥିଲା ମୋ ହୃଦୟକୁ। ଦିନେ ସ୍ୱାଗତିକା ସହିତ ମୁଁ ବସିଥିଲି ପାର୍କରେ। ସେଦିନ ସ୍ୱାଗତିକା ଖୁବ୍ ଶାନ୍ତ ଥିଲା। ମନେ ମନେ କେଜାଣି କ'ଣ ଚିନ୍ତା କରୁଥିଲା। ସ୍ୱାଗତିକା ମୋତେ କହିଲା, ମୋର ଗୋଟିଏ କଥା ରଖିବ ସୁଶାନ୍ତ। ମୁଁ କହିଲି, ଗୋଟିଏ କଥା? ଆରେ ଗୋଟିଏ କାହିଁକି, ତୁମର ସବୁ କଥା ମୁଁ ରଖିବି। ଥରେ କହି ତ ଦେଖ। ସ୍ୱାଗତିକା କହିଲା, ତେବେ କଥା ଦିଅ। ମୁଁ କହିଲି, ଠିକ୍ ଅଛି, କଥା ଦେଉଛି। ତୁମର ଖୁସି ପାଇଁ ଏ ସୁଶାନ୍ତ ପାତ୍ର ସବୁକିଛି କରିପାରେ, ସବୁକିଛି କରିପାରେ। ନିର୍ଦ୍ୱନ୍ଦରେ କୁହ ସ୍ୱାଗତିକା, କ'ଣ କହିବା ପାଇଁ ଚାହୁଁଛ? ସ୍ୱାଗତିକା କହିଲା, ମୋତେ ଭୁଲି ଯାଅ ସୁଶାନ୍ତ, ଭୁଲି ଯାଅ ମୋତେ। ଚମକି ପଡ଼ିଲି ମୁଁ କହିଲି, ମୁଁ ଜାଣେ ସ୍ୱାଗତିକା, ତମେ ମିଛ କହୁଛ। ନା? ମୁଁ ଜାଣେ ତମେ ମଜାକ କରୁଛ। କିନ୍ତୁ ସ୍ୱାଗତିକା, ମୁଁ ଅନେକ ଥର ତମକୁ କହିଛି ଏଭଳିଆ ମଜାକ ମୋତେ ପସନ୍ଦ ନୁହେଁ। ଭଲ ଲାଗେନି ମୋତେ ତମର ଏମିତି ମଜାକ। ସ୍ୱାଗତିକା କହିଲା, ଆଇ ଏମ୍ ସିରିୟସ୍ ସୁଶାନ୍ତ, ସତ କହୁଛି ମୁଁ। ଭୁଲି ଯାଅ ମୋତେ। କାରଣ ଆମ ପ୍ରେମକୁ ମୋ ପରିବାର, ଏ ସମାଜ, ଏ ଦୁନିଆ